ତୁ ୟୁଟ୍ୟୁବରେ ଆଇବୁ ତ ଶୁଣୁ ତୁ ୟୁଟ୍ୟୁବରେ ଆସିବୁ କି? ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ସ। ଆଜିର ଭିଡ଼ିଓରେ ମୁଁ ଦେଖେବି ଆପଣମାନଙ୍କୁ ଛୋଟ ଛୁଆମାନଙ୍କୁ। ଲେଟ୍ସ ଷ୍ଟାର୍ଟ। ଆସିବୁ ତୁ ୟୁଟ୍ୟୁବରେ ଆଇବୁ ତ ଶୁଣୁ ତୁ ୟୁଟ୍ୟୁବରେ ଆସିବୁ କି? ଆସିବୁ ଯଦି ନେ ହେଲା। କ'ଣ ଖାଉଛୁ ଦିଦି? କୁରକୁରେ ଖାଉଛୁ? ହଁ ପ୍ରତିକି ତାର କୁରକୁରେ ଖାଉଛି। ତୋଟା ଟିକେ ଦେଖେଇଦେଲୁ ତୋ କୁରକୁରେଟା। ରିଦି ତୋ କୁରକୁରେଟା ଦେଖେଦେ। ଆର ପଟଟା ଦେଖା। କଲର ପଟ୍ଟା ଅରେଞ୍ଜ କଲର। ହଁ ଏଇଟା କେତେ ଟଙ୍କା? 20 ମାନେ କେତେ? 20 ମାନେ 10 ନା 20? 20 ଠିକ୍ କହୁଛି ତ। ଠିକ୍ ଜାଣିଛି ଆଉ। ଦେଖେଦେଲୁ ଗୋଟେ କୁରକୁରେ କାଢ଼ିକିନା ଦେଖେଇଦେଲୁ। ହଁ ଖାଇଦେଲୁ। ଆଉଁ ଖାଇଦେ। ପ୍ରତି ତୋର ଗୋଟେ ଖା। ଖାଉଛୁ? ଦେଖିଆ ଖାଇଲ କିଏ କାହାର ଆଗ ସରୁଛି। ଦେଖିଆ ଚ୍ୟାଲେଞ୍ଜ କରିବା କୁରକୁରେ କାହାର ଆଗ ସରୁଛି। ଏଟା କୋଉଠୁ ଆଣିଲୁ ଦିଦି? ମାର୍କେଟରୁ? କାହା ଦୋକାନରୁ? ପାଣି ପିଇବୁ? ହଉ ଭାଇ ଦବ। ପୋଡ଼ୁଛି କି ଝିଅ? କୁରକୁରେଟା ପୋଡ଼ୁଛି କି? ୟାର ଶୁଣୁ କୁରକୁରେ ପୋଡ଼ୁଛି? ହାଁ ପାଣି ପିଉଛୁ କି କ୍ଷୀର ପିଉଛୁ? ପାଣି। କ୍ଷୀର ପିଉନୁ? ଓମଫେଡ଼ କ୍ଷୀର। ତୁ କେଉଁ କ୍ଷୀର ପିଉଛୁ? ଓମଫେଡ଼ କ୍ଷୀର ନା ଗାଈ କ୍ଷୀର? ଗାଈ ନା ଓମଫେଡ଼ ନା ଛେଳି? ଛେଳି କ୍ଷୀର ପିଉଛୁ? ସେ ଛେଳି କ୍ଷୀର ପିଉଛି। ଗାଈ କ୍ଷୀର ପିଉଛୁ? ଆଉ ତୋ ମା ମଇଁଷି କ୍ଷୀର? ତୋ ମା ମଇଁଷି କ୍ଷୀର? ଆଉ ତୋ ମା ତ କହୁଥିଲା ମୁଁ ସେ ଘୁଷୁରୀ କ୍ଷୀର ପିଉଛି ହେଲା। କ'ଣ ଗୋଟ କ୍ଷୀର? ଗୋଟ କ୍ଷୀର ପିଉଛି। ଡ୍ୟାନ୍ସଟେ କରିଦେଲୁ। ଡ୍ୟାନ୍ସଟେ କରି ଖାଇଲୁ। ଗୋଟେ ଡ୍ୟାନ୍ସ କରିଦେଲୁ। ପଡ଼ିବୁ। ହଁ ହେତିକି ସେତିକି ଡ୍ୟାନ୍ସ କର। ଏକା ବେଳେ ତୁ କେତେଟା ଖାଇପାରିବୁ? 10ଟା ନା 20ଟା ଖାଇପାରିବୁ? 20ଟା। ତୁ କୋଉଟେ ପଢୁଛୁ? ଲିଟିଲ ଏଞ୍ଜେଲ। କୋଉ କ୍ଲାସ? ନର୍ସରୀ ପଢୁଛୁ? ଓହୋ। ତୋ ଦାନ୍ତଟା କେମିତି ଭାଙ୍ଗିଲା? ତୋ ଦାନ୍ତ ଗୋଟେ ଭାଙ୍ଗି ଯାଇଛି? ଝିଅ କିଏ ଭାଙ୍ଗିଲା? କିମି। ଲଙ୍କା ପଡ଼ିଛି? ଲଙ୍କା ଗୁଣ୍ଡ ପଡ଼ିଥିବ। ରସୁଣ ପଡ଼ିଛି?
ମେନ୍ଥୁ ପ୍ଲସ୍ଟା ତ ମୁଣ୍ଡ ବଥଉଛି କି ତୋର? ମେନ୍ଥୁ ପ୍ଲସ୍ଟା ଧରିଛୁ। ଟମାଟୋ ପଡ଼ିଛି? କେଉଁ ଟମାଟୋ? ଏଇଟା କ'ଣ ଏଇଟା? ହଳଦୀ ପଡ଼ିଛି? ଆଉ ଚିନି? ଏଇଟା କ'ଣ? ଚିନି ପଡ଼ିନି। ବର୍ତ୍ତମାନ ଖାଇବା ରେଡ଼ି ହେଉଛି। ପ୍ରତିକି ବସିଲାଣି ଖାଇବା ପାଇଁ। ଆଜି କ'ଣ ହେଇଛି କି ପ୍ରତିକି? ଜାଣିନୁ? ଖାଇବା ପୂର୍ବରୁ ପାଣି ପିଉଛୁ? ରୁଟି ଆସି ସାରିଛି। କମେଣ୍ଟ ବକ୍ସରେ ଆପଣମାନେ କୁହନ୍ତୁ ଆଜି କ'ଣ ହେଇଛି ରୋଷେଇ। ଦେଶୀ ଚିକେନ୍ ହେଇଛି ଆଜି। ଦେଶୀ ଚିକେନ୍କୁ ରୁଟି ହେଇଛି। ରୁଟି ଆଣ। ରୁଟି କାହିଁ? ଦେଶୀ ଚିକେନ୍, ଝୋଳ କମ୍ ଆଉ ରୁଟି। ତୁ ଆଜି କେତେଟା ରୁଟି ଖାଇବୁ ପ୍ରତି? ତିନିଟା ଖାଇଦେବୁ।